ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି କାହିଁ ଭାରି ଇଚ୍ଛା ହେଲା ସୋସିଆଲ ମିଡ଼ିଆରେ ପଦୁଟିଏ କହିବା ପାଇଁ ଆଉ ସେଥିରୁ ବିପଦ ଶୁଣିବା ପାଇଁ। ଭଗବାନ ଯେତେବେଳେ ମଣିଷ ସମାଜ ସୃଷ୍ଟି କଲେ, ସେତେବେଳେ ମଣିଷକୁ ଜାତି, ଧର୍ମ ଆଉ ତା'ର ବୃତ୍ତି ନେଇ ଜନ୍ମ ଦେଇଥାନ୍ତି। ଏଇ ବୃତ୍ତି କଥାକୁ ନେଇ ମୋର ଗୋଟେ ଛୋଟ କଥାଟେ ମନେ ପଡ଼ୁଛି। ବାରିକକୁ ଶୋଭା ଖୁର କଇଁଚିଲୋ, ଧୋବା ହାତେ ଲୁଗା ଜାମା, ଡମ ବେକେ ଝୁଲେ ଢୋଲ ଆଉ ବାଡ଼ି, ବାହ୍ମୁଣ କାନ୍ଧେ ପଇତା, ବାହ୍ମୁଣ କାନ୍ଧେ ପଇତା। ଏ ସମାଜରେ ବ୍ୟବସାୟ କରି ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ଥାଏ। ତା ମାନେ ନୁହେଁ ଯେ କେହି କାହାର କୌଳିକ ବୃତ୍ତି, କେହି କାହାର ଧର୍ମ, କେହି କାହାର ଜାତିକୁ ଚୋରେଇ ନେଇକରି ବ୍ୟବସାୟ କରିବା। ମୋ କହିବାର ଅର୍ଥ, ବ୍ରାହ୍ମଣ କାନ୍ଧେ ପଇତା। ଯେମିତିକି ଜଣେ ବ୍ରାହ୍ମଣ ତା ଧର୍ମକୁ, ତା ଶାସ୍ତ୍ରକୁ ଆପଣାର କରି ମନ୍ଦିରରେ ପୂଜା କରେ, ବେଦ ପାଠ କରେ ଆଉ ସେଥିରୁ ପଇସା ଇନକମ୍ କରେ ଆଉ ତା ଯଜମାନଙ୍କର ସେବା କରି ସେଥିରୁ ପଇସା ଅର୍ଜନ କରିଥାଏ। ଆଉ ଆପଣ ଟାଉନ୍ ମାନଙ୍କରେ ଦେଖିଥିବେ ଯେ ଛଦ୍ମ ବେଶଧାରୀ ବ୍ରାହ୍ମଣ ଯାହାକୁ କୁହନ୍ତି, ସେମାନେ ବ୍ରାହ୍ମଣ ନ ହୋଇକିରି ବେକରେ ଖଣ୍ଡେ ପଇତା ପକାଇ ଆଉ ହାତରେ ଖଣ୍ଡେ ଗଡ଼ୁ ଧରି ଦେଖିଥିବେ, ଗାଡ଼ିମାନଙ୍କ ପାଖରେ ପୂଜା କରନ୍ତି, ସୁହା ସୁହା କରନ୍ତି, ଚନ୍ଦନ ଲଗାଇ ଦିଅନ୍ତି, ପଇସା ମାଗନ୍ତି ଆଉ ପଇସା ନଦେଲେ ଗାଳି କରନ୍ତି। ଏମିତି କ'ଣ ହୁଏ? ଏମିତି କଲେ କ'ଣ ହୁଏ ନା, ବ୍ରାହ୍ମଣ ସମାଜ ପାଇଁକା ଅପମାନିତ ଆସେ, ବ୍ରାହ୍ମଣ ସମାଜକୁ ଅପମାନ ଲାଗେ। ସେମିତି ଆପଣମାନେ ଦେଖିଥିବେ ଯେ ପୁରୀ ଶ୍ରୀମନ୍ଦିରରେ ଭକ୍ତମାନେ କାଳିଆକୁ ଦର୍ଶନ କରିସାରିଲା ପରେ ଆନନ୍ଦ ବଜାର ଯାଆନ୍ତି, ଆନନ୍ଦରେ ଅବଢ଼ା ଖାଆନ୍ତି ଆଉ କାହାର ଇଷ୍ଟ ଖଣ୍ଡନ କରିବା ପାଇଁ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତି, ଧର୍ମ ଅର୍ଜନ କରିଥାନ୍ତି। ଆଉ ବ୍ରାହ୍ମଣମାନେ ଖୁସିରେ ଖାଇ ନିଅନ୍ତି ଆଉ ଖାଇସାରିଲା ପରେ ଭକ୍ତମାନେ ଯାହା ଦକ୍ଷିଣା ଦିଅନ୍ତି, ସେ ତାକୁ ଖୁସିରେ ଆପଣେଇ ନିଅନ୍ତି। ଆଉ ସେଠି ପୁଣି କ'ଣ ହୁଏ ନା, ସେ ଆନନ୍ଦ ବଜାର ଭିତରେ ଯେଉଁମାନେ ବ୍ରାହ୍ମଣ ନ ହେଇ ଛଦ୍ମ ଭେଷ ଧରି, କାନ୍ଧରେ ଖଣ୍ଡେ ଖଣ୍ଡେ ପଇତା ଧରି ସିଏ ସେଠୁ ଆନନ୍ଦ ବଜାର ଭିତରେ ଘୁରି ବୁଲନ୍ତି। ଯେଉଁମାନେ ଧର୍ମ କରିବା ପାଇଁ, ଗ୍ରହ ଖଣ୍ଡନ, ଇଷ୍ଟ ଖଣ୍ଡନ କରିବା ପାଇଁ ବ୍ରାହ୍ମଣ, ସେମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନେ ଖାଆନ୍ତି। ଖାଇସାରିଲା ପରେ ଯେତେବେଳେ ଦକ୍ଷିଣା ଦିଅନ୍ତି, କାହାର ପ୍ରାପ୍ୟ ଟିକେ କମିଗଲେ ସେ ସେଠୁ ଭକ୍ତମାନଙ୍କୁ ଗାଳି କରନ୍ତି। ଆଉ ଏମିତି ଗାଳି କଲେ କ'ଣ, ବ୍ରାହ୍ମଣ ସମାଜକୁ ଅପମାନ କରନ୍ତି ବା ତାଙ୍କ ଜାତିକୁ, ତାଙ୍କ ଧର୍ମକୁ ଅପମାନ କରନ୍ତି। ଧୋବା ହାତେ ଲୁଗା ଜାମ। ଆଗ କାଳରେ ଶୁଣିଥିବେ, କିଛିଟା ମହାନ ବ୍ୟକ୍ତି ନିଜକୁ ମହାନ ବ୍ୟକ୍ତି ବୋଲଉଥିବା ଲୋକମାନେ ମାନଙ୍କୁ, ଧୋବାମାନଙ୍କୁ ଯେ ତମେ କେବଳ ଆମ ସେବା କରିବ, ଯେ ଆଉ କାହାର ଛୋଟ ଜାତିମାନଙ୍କର, ହରିଜନମାନଙ୍କର ତମେ ସେବା କରିପାରିବନି। ବାରିକମାନେ କ'ଣ କରନ୍ତି? ଡରିକିରି ତାଙ୍କ କଥା ମାନନ୍ତି ଆଉ ତାଙ୍କ ସେବା ହିଁ କରନ୍ତି। ବାରିକମାନେ ସେଇଟା ହିଁ ତାଙ୍କ ସେବା, ତାଙ୍କ ଧର୍ମ। ସେ ସବୁ ଜାତିର ଲୋକମାନଙ୍କର ସେବା କରିପାରିବେ, ସେଇଟା ତାଙ୍କୁ ଶୋଭା ପାଏ। ସେଇଟା ତାଙ୍କର ବୃତ୍ତି, ସେଇଟା ତାଙ୍କର ଧର୍ମ। ଆଉ ଏବେ କ'ଣ ହେଇଛି ଆଜିକା ଯୁଗରେ ଯେ ଯେଉଁ ମହାନ ନିଜକୁ ମହାନ ବ୍ୟକ୍ତିମାନେ ବ୍ୟକ୍ତି ବୋଲଉଥିବା କହୁଥିଲେ ଯେ ଲୋକମାନେ ତମେ ଆଉ କାହାର ସେବା କରିପାରିବନି, ଆମ ସେବା କରିବ, ସେମାନେ କ'ଣ କରିଛନ୍ତି ବା ସେମାନେ କ'ଣ କରନ୍ତି ଯେ ବାରିକମାନଙ୍କର ବୃତ୍ତିକୁ, ତାଙ୍କ ଧର୍ମକୁ, ତାଙ୍କ ଜାତିକୁ ଛଡ଼େଇ ନେଇ ତାଙ୍କ ହାତରେ ଖୁର କଇଁଚି ଧରିଲେଣି। ଆଉ ସେମାନେ ବି ଯିଏ କହୁଥିଲେ ଛୋଟ ଜାତିଙ୍କର ସେବା କରିବନି ଆଉ ହରିଜନମାନଙ୍କର ସେବା କରିବନି, ସେ ବ୍ୟକ୍ତିମାନେ ହିଁ ସେ ବୃତ୍ତିକୁ ଆପଣେଇ ନେଲେ, ଯାହାଫଳରେ ବାରିକର ସମାଜ ବୃତ୍ତିକୁ ପ୍ରତି, ଆଉ ତାର ବାରିକ ଜାତିକୁ ସେମାନେ ଆପଣାର କରିବାକୁ ବସିଲେଣି ବା ନିଜର ଅପମାନ କରିବାକୁ ବସିଲେଣି। ତାଙ୍କୁ ସେ କ'ଣ ଜଣେ ଶୋଭା ପାଇବ? ସେ ଅନ୍ୟର ସେବା କରି, ଯେ ଲୋକମାନଙ୍କର ଡ୍ରେସ୍ ସଫା କରି, ଲଣ୍ଡ୍ରି କରି ଲୋକମାନଙ୍କୁ ଦେଇଥାଏ ଆଉ ତାଙ୍କଠାରୁ କିଛି ପଇସା, ଅର୍ଥ ଅର୍ଜନ କରିଥାଏ। ଏବେକାର କିଛି ଲୋକ ଯେ ତାଙ୍କ ବୃତ୍ତିକୁ ଛଡ଼େଇ ନେଇ ଲଣ୍ଡ୍ରି କରିଲେଣି, ଯିଏ ଅନ୍ୟ ଲୋକମାନଙ୍କର ଡ୍ରେସ୍ ସଫା କରି ବା ଇସ୍ତ୍ରୀ ଲଣ୍ଡ୍ରି ଆଇରନ୍ କରି ସିଏ ତାଙ୍କ ଜାତିକୁ, ତାଙ୍କ ଧର୍ମକୁ ଛଡ଼େଇ ନେବାକୁ ବସିଲେଣି। ଡମ ବେକେ ଢୋଲ ଗାଳି। ଡମ ବେକେରେ ଢୋଲ ଶୋଭା ପାଏ, କାହିଁକି ନା ସେ ଜାଣିଛି, ସେ ବାଦ୍ୟ ପ୍ରଦର୍ଶନ କରିଥାଏ ଭଲସେ। ଆମେ ଯଦି ଦେଖିବା, ତା ବୃତ୍ତିକୁ, ତା ଢୋଲକୁ ଛଡ଼େଇ ଆଣି ଆମେ ବେକେରେ ପକାଇ ବାଦ୍ୟ ପ୍ରଦର୍ଶନ କରିବା, ସେଇଟା ଆମକୁ ଶୋଭା ପାଇବନି ବା ସୁନ୍ଦର ବାଦ୍ୟ ପ୍ରଦର୍ଶନ ହେଇପାରିବନି। ଯଦି ମୁଁ କିଛି ଭୁଲ କହୁଥାଏ, ମୋତେ ଗାଳି ଦେବେ, ଆଉ ଯଦି ମୁଁ କିଛି ଠିକ୍ କହୁଥାଏ, ଆପଣ ସହମତି ସହିତ ମୋତେ ତାଳି ଦେବେ ଆଉ ମୋ କଥାକୁ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ, ଓମ୍ ସାଇରାମ।